ମାଳିକାରେ ଲେଖାଯାଇଥିବା ଗୋଟି ଗୋଟି କଥା ଏବେ ସତ ହେବାକୁ ଲାଗିଛି। ଯେତେବେଳେ ଶଙ୍କରାଚାର୍ଯ୍ୟ କହିଥିଲେ ରତ୍ନଭଣ୍ଡାର ଏତେ ଜଲ୍ଦି ଖୋଲନ୍ତୁ ନାହିଁ, ସେତେବେଳେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ କଥାକୁ ବେଖାତିର କରି ନିଜ କାମରେ ନିଜେ ଲାଗି ପଡ଼ିଥିଲେ। ତ ଦର୍ଶକ ବନ୍ଧୁ, ଏବେ ଦେଖିପାରୁଛନ୍ତି ତ ପୁରୀର ରତ୍ନଭଣ୍ଡାର ଭିତରେ କେମିତି ଭୟଙ୍କର ଗର୍ଜନ ଶୁଭାଯାଉଛି। ରତ୍ନଭଣ୍ଡାର ଭିତରେ ବହୁତ ବର୍ଷ ହେଲାଣି କେହି ବି ଯିବା ଆସିବା କରୁନଥିଲେ। ରତ୍ନଭଣ୍ଡାର ଭିତରେ ଏବେ ଲାଗି ରହିଛି ସାପମାନଙ୍କର ଗହଳି। ରତ୍ନଭଣ୍ଡାର ଭିତରୁ ଶୁଭାଯାଉଛି ଭୟଙ୍କର ଗର୍ଜନ। ପୁରୀର ରତ୍ନଭଣ୍ଡାରକୁ ଖୋଲିବା ପାଇଁ କେହି ବି ସାହସ କରୁନାହାନ୍ତି, କାରଣ ପୁରୀର ରତ୍ନଭଣ୍ଡାର ଖୋଲିଲେ ମାଡ଼ି ଆସିବ ଏମିତି ଭୟଙ୍କର ସଙ୍କଟ। ଯେମିତିକି ଆପଣମାନେ ଜାଣିଛନ୍ତି ପୁରୀର ରତ୍ନଭଣ୍ଡାର କେତୋଟି ଗେଟ୍ ଖୋଲି ଦିଆଯାଇଛି, ବାକି ରହିଲା ଆଉ 2ଟି ଗେଟ୍। ଏହି 2ଟି ଗେଟ୍ ଖୋଲିବା ପୂର୍ବରୁ ଦେଖିପାରୁଥିବେ କେମିତି ଭୟଙ୍କର ଦୁର୍ଘଟଣା ଘଟି ଚାଲିଛି। ବଡ଼ଦାଣ୍ଡରେ ଦିନକୁ ଦିନ ଘଟିଯାଉଛି ଏମିତି ଭୟାନକ ଦୁର୍ଘଟଣା, ଯେଉଁ ଦୁର୍ଘଟଣାକୁ ପୁରୀ ସେବାୟତମାନେ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି ଏବଂ ପୁରୀର ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ସେବାୟତମାନେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ବି ଭୟ କରୁଛନ୍ତି, କାରଣ ପୁରୀ ମନ୍ଦିର ପଛରେ ରହିଛି ରତ୍ନଭଣ୍ଡାର। ରତ୍ନଭଣ୍ଡାର କେତୋଟି ଗେଟ୍ ଖୋଲିଦେଲା ପରେ ଏବେ ଭୟଙ୍କର ଗର୍ଜନ ଆହୁରି ଜୋରସେ ଶୁଭାଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାଳିକା ଅଥବା ଶାସ୍ତ୍ର ପୁରାଣ ଉପରେ ବିଶ୍ୱାସ ଅଛି ନା ଟୁଟି ଯାଇଛି? ତ ଆପଣମାନେ ଭଗବାନଙ୍କୁ ଚିହ୍ନନ୍ତୁ, କାରଣ ଭଗବାନ ଅଥବା ମାଳିକାରେ କୁହାଯାଇଥିବା ସବୁ କଥା ଗୁଡ଼ିକ ଏବେ ସତ ହେବାକୁ ଲାଗିଛି। ଜୟ ଜଗନ୍ନାଥ। 24 ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।